ଜୟ ଜଗନ୍ନାଥ ସାଙ୍ଗମାନେ। ଆସିଗଲା ସୁଭଦ୍ରା ଯୋଜନା। ଏସ୍ଓପି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଜାଣନ୍ତୁ କାହାକୁ ମିଳିବ ଓ କାହାକୁ ମିଳିବନି, କେଉଁମାନେ ଏହି ଯୋଜନାରୁ ବାଦ୍ ପଡ଼ିବେ, କେମିତି କିପରି ଆବେଦନ କରିବେ, ବର୍ଷକୁ ମିଳିବ କେତେ ଟଙ୍କା। ଆସନ୍ତୁ ସେ ବିଷୟରେ ଡିଟେଲ୍ସ ଜାଣିବା। ଓଡ଼ିଶାରେ ବିଜେପି ସରକାର ଗଠନ କରିବା ପରେ ସବୁଠୁ ଅଧିକ ଚର୍ଚ୍ଚାରେ ଥିବା ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଖବର। ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରାଯିବାକୁ ଘୋଷଣା ହୋଇଥିଲେ ମଧ୍ୟ ଏସ୍ଓପି ଆସିନଥିଲା କାରଣରୁ ସୁଭଦ୍ରା ଯୋଜନାର ଲାଭ କେଉଁମାନେ ପାଇବେ ଏବଂ କେମିତି ଆବେଦନ କରିବେ, ତାହା ଜଣାପଡ଼ୁନଥିଲା। ତେବେ ଆଜି ଏହି ସମସ୍ୟା ଦୂର ହୋଇଛି। ଶୁକ୍ରବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ବିଧାନସଭାରେ ଏହି ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି। ଆସନ୍ତୁ ଜାଣିବା କେଉଁମାନଙ୍କୁ ମିଳିବ ସୁଭଦ୍ରା ଯୋଜନାର ଲାଭ। ଗତକାଲି ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକ ସୁଭଦ୍ରା ଯୋଜନାର ଏସ୍ଓପିକୁ ଅନୁମୋଦନ ପ୍ରଦାନ କରିବା ପରେ ଆଜି ବିଧାନସଭାରେ ଏହାର ନିୟମାବଳୀ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 21 ବର୍ଷରୁ 60 ବର୍ଷ କମ୍ ବୟସ ମଧ୍ୟରେ ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ଡିବିଟି ମାଧ୍ୟମରେ ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ରାଜ୍ୟରେ 1 କୋଟିରୁ ଅଧିକ ମହିଳା ଏହା ଦ୍ୱାରା ଲାଭବାନ ହେବେ। ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଓ ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କ ଆକାଉଣ୍ଟକୁ ଯିବ 5,000 ଲେଖାଏଁ ଟଙ୍କା। ଏପରି ବର୍ଷକୁ 10,000 କରି 5 ବର୍ଷରେ ମହିଳାଙ୍କ ଆକାଉଣ୍ଟକୁ ମୋଟ 50,000 ଟଙ୍କା ଯିବ। କେମିତି କରିବେ ଆବେଦନ? ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ମହିଳାମାନେ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଇତ୍ୟାଦିରେ ମାଗଣାରେ ଉପଲବ୍ଧ ଫର୍ମ ପୂରଣ କରି ଆବେଦନ କରିପାରିବେ। ସୁଭଦ୍ରା ପାଇଁ ଏକ କଲ୍ ସେଣ୍ଟର ମଧ୍ୟ କାର୍ଯ୍ୟକ୍ଷମ ହେବ। ଏହାର କାର୍ଯ୍ୟକାରିତା ଏବଂ ତଦାରଖ କରିବାକୁ ମହିଳା ଏବଂ ଶିଶୁ ବିକାଶ ବିଭାଗ ଏକ ସୁଭଦ୍ରା ସମିତି ବା ସୋସାଇଟି ଗଠନ କରାଯିବ। ଆସନ୍ତୁ ଜାଣିବା କେଉଁମାନେ ଏହି ଯୋଜନାରୁ ବାଦ୍ ପଡ଼ିବେ। ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳା, ସରକାରୀ ଚାକିରି କରୁଥିବା ମହିଳା ଓ ଆୟକର ପ୍ରଦାନ କରୁଥିବା ମହିଳାମାନେ ଏହି ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଏତଦ୍ ବ୍ୟତୀତ କୌଣସି ସରକାରୀ ଯୋଜନାରେ ମାସିକ 1,500 ଟଙ୍କା କିମ୍ବା ତଦୁର୍ଦ୍ଧ୍ୱ ଅଧିକ ବାର୍ଷିକ 8,000 ଟଙ୍କା କିମ୍ବା ତଦୁର୍ଦ୍ଧ୍ୱ ସହାୟତା ରାଶି ପାଉଥିବା ମହିଳାମାନେ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ବର୍ଷକୁ ମିଳିବ 10,000। ପ୍ରତିବର୍ଷ ସମସ୍ତ ହିତାଧିକାରୀଙ୍କୁ ରାକ୍ଷୀ ପୂର୍ଣ୍ଣିମା ଦିବସ ଏବଂ ଅନ୍ତର୍ଜାତିକ ମହିଳା ଦିବସ 8 ମାର୍ଚ୍ଚରେ 5,000 ଟଙ୍କା ଲେଖାଏଁ ବାର୍ଷିକ ମୋଟ 10,000 ଟଙ୍କା ପ୍ରଦାନ କରାଯିବ। ତେଣୁ 5 ବର୍ଷରେ ଜଣେ ଯୋଗ୍ୟ ମହିଳା ହିତାଧିକାରୀ ମୋଟ 50,000 ଟଙ୍କା ପାଇବେ। ସହାୟତା ପ୍ରଦାନରେ ସ୍ୱଚ୍ଛତାକୁ ନିଶ୍ଚିତ କରିବା ପାଇଁ ଆଧାର ପେମେଣ୍ଟ ବ୍ରିଜ ସିଷ୍ଟମ ବା ଏପିବିଏସ୍ ମାଧ୍ୟମରେ ଯୋଗ୍ୟ ହିତାଧିକାରୀମାନଙ୍କର ଆଧାର ସକ୍ଷମ ଏକକ ଧାରକ ବା ଡିବିଟି ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଆର୍ଥିକ ସହାୟତା ପଠାଯିବ। ସଙ୍ଗେ ସଙ୍ଗେ ହିତାଧିକାରୀମାନଙ୍କୁ ଏକ ସୁଭଦ୍ରା ଡେବିଟ୍ କାର୍ଡ଼ ମଧ୍ୟ ପ୍ରଦାନ କରାଯିବ। ଡିଜିଟାଲ କାରବାରକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଏବଂ ଅର୍ବାନ ଲୋକାଲ ବଡିରେ ସର୍ବାଧିକ ପରିମାଣରେ ଡିଜିଟାଲ କାରବାର କରିଥିବା 100 ଜଣ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ଅତିରିକ୍ତ 500 ଟଙ୍କା ପ୍ରୋତ୍ସାହନ ରାଶି ରୂପେ ପ୍ରଦାନ କରାଯିବ। ତେବେ ଏହି ଯୋଜନାର ଲାଭ କେଉଁମାନେ ପାଇବେ ଏବଂ କେଉଁମାନେ ବାଦ୍ ପଡ଼ିବେ, ସେ ନେଇ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳାମାନେ ଏହି ଯୋଜନାରୁ ବଞ୍ଚିତ ହେବେ। ସରକାରୀ ଚାକିରି କରିଥିଲେ ମଧ୍ୟ ଏହି ଯୋଜନାରୁ ବଞ୍ଚିତ ହେବେ। ଆପଣମାନେ ଡିଟେଲ୍ସ ବର୍ତ୍ତମାନ ଜାଣିଲେ ସୁଭଦ୍ରା ଯୋଜନା ଏସ୍ଓପି ବିଷୟରେ। ଯେବେ ଏହା ଅପଡ଼େଟ୍ ହେଇଯିବ, ପରବର୍ତ୍ତୀ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ମିଳିଯିବ। କେମିତି ଆବେଦନ ତ କରିବେ, ମୁଁ ଆପଣଙ୍କୁ ଜଣାଇଦେଲି ଏବେ ଭିଡ଼ିଓ ମାଧ୍ୟମରେ। ଦେଖିବା ଏବେ ଏଇ ଯେଉଁ ଅନଲାଇନ୍ ଜିନିଷ, ଅନଲାଇନ୍ ଆପ୍ଲାଏ ହେଉଛି, ଅଫଲାଇନ୍ ଆପ୍ଲାଏ ହେଉଛି, କେବେଠାରୁ ଷ୍ଟାର୍ଟ ହେଉଛି, ସେ ମଧ୍ୟ ଆପଣଙ୍କୁ ଡିଟେଲ୍ସ ଭିଡ଼ିଓ ମଧ୍ୟରେ ଆପଣଙ୍କୁ ମିଳିଯିବ। ତେଣୁ ଆଜିର ଏଇ ଭିଡ଼ିଓକୁ ଏଇଠି ସମାପ୍ତ କରୁଛୁ। ଜୟ ଜଗନ୍ନାଥ, ଧନ୍ୟବାଦ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।